ଛେଳି ଛୁଆଟା କେଡ଼େ ମଉଜିଆ ଲାଗୁଛି କହିଲେ? ଆପଣ ଭାବୁଥିବେ ଏ କୌତୁକିଆ ଛେଳି ଛୁଆର ମାଲିକ ସୁନ୍ଦରୀ ଝିଅଙ୍କ ଭଳି ତା ମଥାରେ ବୋଧେ ସ୍କାର୍ଫ ବାନ୍ଧିଛନ୍ତି, ନହେଲେ ରିବନ ଫିତା। ଆଦୌ ସେମିତି ନୁହେଁ, ଏ ଛେଳି ସ୍କାର୍ଫ ବାନ୍ଧିନି, ବରଂ ତା କାନ ଦୁଇଟା ସେମିତି ବେଶ ଲମ୍ବା, ବେଶ ନରମ। ଏ ଛେଳି ଛୁଆର ନାଁ ସିମ୍ବା। ତା କାନ ଦେଖିଲେ ଉଡ଼ି ଯାଉଛି ଲୋକଙ୍କ ହୋସ। ତାର ଶରୀର ତୁଳନାରେ ଦିନକୁ ଦିନ ତାର କାନର ଲମ୍ବ ବଢ଼ୁଛି, ଯାହାର ଲମ୍ବ ଏବେ 19 ଇଞ୍ଚ ଅର୍ଥାତ୍ 46 ସେଣ୍ଟିମିଟର ହେଲାଣି। ସିମ୍ବାର କାନ ଏତେ ଲମ୍ବା ଯେ ଭୂଇଁକୁ ସ୍ପର୍ଶ କରୁଛି। ସିମ୍ବାର ଦୁଇଟି କାନ ଏପଟ ସେପଟ ଝୁଲିକି ରହିଛି। ଏହି ଘଟଣାଟି ହେଉଛି ପାକିସ୍ତାନର କରାଚିରେ। ଛେଳି ଛୁଆ ସିମ୍ବାର ଜନ୍ମ 5 ଜୁନ୍ରେ ମହମ୍ମଦ ହସନ ନରେଜୋଙ୍କ ଘରେ ହୋଇଥିଲା। ଜନ୍ମ ହେବାର ମାତ୍ର 19 ଦିନରେ ସିମ୍ବାର କାନ ଅସାମାନ୍ୟ ଭାବେ ବଢ଼ିବାରେ ଲାଗିଛି। ଭାରି କୌତୁକିଆ ଦେଖାଯାଉଛି ସିମ୍ବା। ଛେଳି ଛୁଆର ମାଲିକ ନରେଜୋ ତାକୁ ଗୋଟିଏ ମୁହୂର୍ତ୍ତରେ ବି ନିଜଠାରୁ ଅଲଗା କରୁନାହାନ୍ତି। ସିମ୍ବାର ଭାରି ଯତ୍ନ ନେଉଛନ୍ତି ନରେଜୋ। ଏବେ ନରେଜୋଙ୍କ ଘରେ ସିମ୍ବାକୁ ଦେଖିବାକୁ ଲୋକଙ୍କ ଗହଳି ଲାଗିଛି। ମାଲିକ ନରେଜୋ କୁହନ୍ତି ସିମ୍ବା ବହୁତ ଜଲ୍ଦି ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇବ। ତେବେ ସିମ୍ବା ଏକ ନ୍ୟୁବିୟନ୍ ପ୍ରଜାତିର ଛେଳି। ଏହି ପ୍ରଜାତିର ଛେଳିମାନଙ୍କର କାନ ଲମ୍ବା ହୋଇଥାଏ। ଏମାନଙ୍କ କାନ ଲମ୍ବା ହୋଇଥିବାରୁ ଗରମ ଦିନେ ଥଣ୍ଡା ଅନୁଭୂତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।